तुम्हें तुम्हें किए बाबा तुम्हें मनीष ना देवता नहीं ମୁଁ ଏଥର ନୂଆ ଚାକର ମୋ ନାଁ କ୍ରିଷ୍ଣା ହେଲେ ବାବୁ ଆପଣ ତ ଭଲ ଲୋକ ବୋଲି ଦେଖାଯାଉଛନ୍ତି ଭଲ ଲୋକ ବୋଲି ଚାଲୁଛନ୍ତି ଭଲ ଲୋକ ବୋଲି କଥା କହୁଛନ୍ତି ହେଲେ ସେ ଘର ଭିତରେ ଏମିତି ଅବସ୍ଥାରେ କଣ ନାହିଁ ଭୁଲି ଯାଇଛନ୍ତି ଭୁଲି ଯାଇଛନ୍ତି କିଏ ବାବୁ କିଏ କଣ ଭୁଲି ଯାଇଛି ସେମାନେ ମତେ ଇଞ୍ଜେକ୍ସନ ଦବାକୁ ଭୁଲି ଯାଇଛନ୍ତି ଇଞ୍ଜେକ୍ସନ 4 ଦିନ ଗଡ଼ିଗଲାଣି ସେମାନେ ମତେ ପୁଣି ଇଞ୍ଜେକ୍ସନ ଦେଇଦେଲେ ମୁଁ ମଣିଷରୁ ପଶୁ ଗଲାଣି ବୁଝିଲି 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 ଆପଣଙ୍କ ଦେହ ଭଲ ନାହିଁ ତ ସେଇଥିପାଇଁ ସେମାନେ ଇଞ୍ଜେକ୍ସନ ଦେଇ ଭଲ କରିବା ପାଇଁ ଚାହୁଁଛନ୍ତି ନାଇଁ